Yeah.
खड़ा विषय ठीक बोला भाई वो सही बुद्धि कटा गिरी का रिया पर गिरे कर गोड़ा आओ देखा दो कि नहीं कोई कि नहीं Thank you.
ଗୋଲ୍ ଟୁ କଲେକ୍ଟ କରନ୍ତୁ ମାରି ଦେଇଛ ନା ଗୋଟେ ଇଆଡ଼ୁ ବାଜି ଜୋର ଲଗେଇଦେଲେ ବାକି ସେ ଟିମ୍ଟା ଭଲ ଖେଳୁଥିଲା ମ୍ୟାଚ୍ ଚାଲିଛି ଜୟ ଜଗନ୍ନାଥ କ୍ଲବ ଭର୍ସେସ୍ ମା ଦ୍ୱାରସୁଣ କ୍ଲବ ଟାଟା ଖେଳ ପରିଚାଳନା କରୁଛନ୍ତି ତାଙ୍କୁ ସାଥ ଦେଉଛନ୍ତି ଗୋପାଳ ସାମନ୍ତରାୟ ଯିଏକି ଆମ କଟକରୁ ଆସିଛନ୍ତି ତାଙ୍କ ସହିତ ଅଛନ୍ତି ଖବର ଗୁରୁ ସାମୁ ହାସ୍ତା ଯିଏକି ରାଉରକେଲାରେ ଅଛନ୍ତି ଜୟ ଜଗନ୍ନାଥ କ୍ଲବ ଶୂନ ଏକ ଗୋଲରେ ପରାସ୍ତ ହୋଇଛନ୍ତି ଏହାର ପରବର୍ତ୍ତୀ ଖେଳ